ହାଇ ଫ୍ରେଣ୍ଡ, ନମସ୍କାର। ଆଜି ବନେଇବା କଙ୍କଡ଼ା ରେସିପି। କଙ୍କଡ଼ା ରେସିପି ପାଇଁ କଡ଼େଇରେ ଅଳ୍ପ କିଛି ତେଲ ନେବା, ସେଥିରେ ଚିନି ନେବା, ପିଆଜ କଟା ଏବଂ କିଛି ବାଟା ପକାଇବା। ସେଥିରେ ଅଦା ରସୁଣ ବାଟା ପକାଇବା, ଅଳ୍ପ କିଛି ଲଙ୍କା ବାଟା ପକାଇବା, ସେଥିରେ ମିଶାଇ ଦେବା। ମସଲା ହେଇସାରିଲା ପରେ ଅଳ୍ପ କିଛି ପାଣି ଦେବା। ଭଲ ଭାବରେ ମସଲାକୁ ମିଶାଇ ଦେବା। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇ, ଅଳ୍ପ ଲୁଣ ଦେଇ ମିଶାଇ ଦେବା ଏବଂ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। ମସଲା ଭଲ ଭାବରେ ହେଇସାରିଲା ପରେ ସେଥିରେ ଆଳୁ ଆଉ କଙ୍କଡ଼ା ରଖିଥିଲେ, ସେଥିରେ ଭାଜି ରଖିଥିଲେ, ସେଥିରେ ପକାଇଦେବା। ଆଳୁ କଙ୍କଡ଼ାକୁ ଭଲ ଭାବରେ ପକାଇ ସାରି ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶି ସାରିଲା ପରେ କଙ୍କଡ଼ା ଗୁଡ଼ ବାଟି ରଖିଥିବା ସେଥିରେ ମିଶାଇ, ସେଥିରେ ଦେଇ ଭଲ ଭାବରେ ମିଶାଇ ଦେବା। ପ୍ରସ୍ତୁତ ହେଇଗଲା।